ହେଁ, ସିଏ ଶଳା ନଟିଆଟାର ପା ଚରିତ୍ର ଦୋଷ ଅଛି। ହଁ। ଆଉ ନଟିଆର ଚରିତ୍ର ଦୋଷ ଅଛି, କାହିଁକି ରହିବନି? ତୋର ଚରିତ୍ର ଦୋଷ ନାହିଁ, କିନ୍ତୁ ବୁଢ଼ା କାଳରେ ଏତେ ଯବାନୀ ଝିଅଟାକୁ ବାହା ହେଇଛ। ତା ସେଇ ଚରିତ୍ର ଦୋଷ ପାଇଁ ଦେଖୁଛୁ, ଶୁଖିକି କେମିତି ଦେଖୁଛୁ ନା, ଡାଙ୍ଗ ଭଳିଆ ହେଇଛି। ମୁଁ ବା ତାକୁ ଠାକରା ଗାଲିଆ ଡାକୁଛି। ଠାକରା ଗାଲିଆ। ହଁ, ତୁ ତାକୁ ଠାକରା ଗାଲିଆ ହିଁ ଡାକ, କାହିଁକି ନା ତୁ ଯେତେ ହେନେ ତ ଧରମ ଭାଇ। ଖାଲି ଗାଲ ଠାକରା ନା, ତାହେଲେ ସବୁ ଠାକରା। ହଁ। ତାର ଖାଲି ଗାଲ କାହିଁକି ଠାକରା ହବ? ତାର ସବୁ ହିଁ ଠାକରା। ତୁ ଏକା ଜାଣିଛ, ତୁ ତ ଟେଷ୍ଟ କରୁଛ, ଆଉ ଆମେ କଣ ତା କହିବୁ? ଚରିତ୍ର ଦୋଷ ପାଇଁ। ନଟବର ଆସିବେ କଣ, ସିଏ ପୁରା ପ୍ରାୟ ଘରକୁ ଆସୁଛନ୍ତି। ଶଳା ତାହେଲେ ଘରକୁ ଡେଲି ଆସୁଛି ପ୍ରାୟ। କଣ କହୁଛ ଦିଦି? ସେ ତ ତମକୁ ହୁକ ଡିସ୍କୋ। ତୋର କୁକୁର ଶଳା, ଶଳା, ତୋ ନାଁଟା ନଟବର ବୋଲି ତୁ ଧରି ନେଇଛୁ କଣ ନା ମୋ ସ୍ତ୍ରୀ ରାଧା ତୋର ଆଉ ସାଜି ଚାଲି। ଓ ହଁ ମଉସା, ଏ ଧରି ଦେଲା ଯଦି ଧରି ଦଉ, ତମର କଣ ଅସୁବିଧା ହଉଛି ଯେ କହିଲ? ହାଁ, ଏମିତିରେ ତମେ ମଉସା ହେଲେନି, ଏ ଯବାନୀ ଝିଅଟାକୁ ବାହା ହେଇଛ। ଯଦି ସିଏ ଚାକର ବାକର ନଟବର ହେଲା, ଯଦି ଆସିଲା ଧରିଦେଲା, ତମର କଣ ଅସୁବିଧା ହଉଛି? ହାଁ, ଧରିବାକୁ ଦିଅ, ଦିଅ ଧରିବାକୁ। ଦେଖ ଏମିତି ସେ ଧରିବ, ତମେ ରଖିଲେ ବି ପାରିବନି ମଉସା। ସେ ଧରିବ ହିଁ ଧରିବ, ଆଉ ଧରି ସାରିଛି ମାନେ ଆଉ ସେ କଣ ନା ସେ ଛାଡ଼ିବନି। ଡିସ୍କୋ ଡ୍ୟାନ୍ସର ପୁରା ଫାରି ହେଇଯାଉଛି, ଏମିତି କି ଖାଲି ପେଲି ପକଉଛି। ଆଉ କାଇଁ ଡିସ୍କୋ କାଇଁ ଡ୍ୟାନ୍ସର। ତମ ଘରକୁ ଆସିଲେ ଅସୁବିଧା କଣ ଯେ? କଣ ତମ ଘରୁ ସବୁ ଘିଅ ମହୁ ସରିଯାଉଛି? ଏଇ, ମୋ ଘରୁ ଘିଅ ମହୁ ସରୁ କି ନ ସରୁ, ତୁ ଏଠିକି ଆସିଛୁ କାହିଁକି? ତୋର ଏଠି କାମ କଣ? My dear loving sister, my darling. ଇଏ ତ ତା ସିଷ୍ଟର ପାଇଁ ଆସିଛି। ତମର କଣ ମଉସା ଅସୁବିଧା ହଉଛି ମତେ କହିଲ? ସିଏ ତ ତାଙ୍କ ତାଙ୍କ ସିଷ୍ଟର ପାଇଁ ଆସିଛନ୍ତି ନା, ତମେ କଣ ପାଇଁ ଫାଲତୁରେ ତାଙ୍କୁ ଡିଷ୍ଟର୍ବ? କଣ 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 କହିଲୁ ବେ ମାଇ? ନା ନା, ଠିକ କଥା। କେବଳ ସିଷ୍ଟର ହିଁ କହିପାରିବେ ହେଲା ତାଙ୍କର କାମ କଣ। ସିଷ୍ଟର ହିଁ ଜାଣିଛନ୍ତି ଭାଇର କାମ କଣ, କିନ୍ତୁ ମଉସା ଡିଅର ଜାଣିନାହାନ୍ତି। ଲଭଲି ସିଷ୍ଟର, ଆଉ ଗୋଟେ କଣ କହିଲୁ? ମାଇ ଡାର୍ଲିଂ। ଡାର୍ଲିଂ, ଡାର୍ଲିଂ। ଡାର୍ଲିଂ କିଏ କାହାର? ସିଏ ସିଏ କଥା ଠିକ କଥା। ବର୍ତ୍ତମାନ ସିଷ୍ଟରରୁ ବର୍ତ୍ତମାନ ମାଇ ଡିଅର ଡାର୍ଲିଂ ହେଇସାରିଲାଣି, ମାନେ କଥାଟା କେତେ ବାଟକୁ ଆଗେଇଥିବ ତୁମେ ମାନେ ଜାଣିବେନି। ଦର୍ଶକ ବନ୍ଧୁ, ଜାଣନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ମୋ ବ୍ରଦର ଡାର୍ଲିଂ। ଆଉ ମୁଁ ତାଙ୍କର ସିଷ୍ଟର ଡାର୍ଲିଂ। ଡାର୍ଲିଂ। କଣ ବଦ ଡାର୍ଲିଂ? ହଁ ହଁ, ଠିକ କଥା। ସିଏ ତୋର ବ୍ରଦର ଡାର୍ଲିଂ ଆଉ ତୁ ତାର ସିଷ୍ଟର ଡାର୍ଲିଂ। ଆଚ୍ଛା କହିଲ ଦର୍ଶକ ବନ୍ଧୁ, ଆଜିକାଲି ବ୍ରଦର ଡାର୍ଲିଂ, ସିଷ୍ଟର ଡାର୍ଲିଂ ତମେ ମାନେ କେବେଠୁ ଜାଣିଲ ଆଉ ଶୁଣିଛ, ସେଇଟା ମୋତେ ଟିକେ କମେଣ୍ଟରେ ଲେଖିକି କହିବ ତ। ବ୍ରଦର ଡାର୍ଲିଂ ଆଉ ସିଷ୍ଟର ଡାର୍ଲିଂ। ସିଷ୍ଟର ଡାର୍ଲିଂ। ହଁ। ଇଲୋ, ତୁ ଇଂଲିଶ କହିବା କୋଉ ଦିନଠୁ ଶିଖିଗଲୁଣୁ? ଯେବେଠୁ ମୋର ଯିବା ଆସିବା ହେଲାଣି। କଣ? ତୁ ଗୋଟେ ଇଂଲିଶର ପିଜି ମାଷ୍ଟର ତ, ଆଉ ତୁ ଘରକୁ ଆସିଲୁ ବୋଲି ଇଂଲିଶ ଶିଖେଇଦେଲୁ ଆଉ ତୋ ସିଷ୍ଟରକୁ। ଆମକୁ ଟିକେ ଶିଖଉନୁ? ଆମ ଦର୍ଶକକୁ ଟିକେ ଶିଖା।